ନମସ୍କାର ଦର୍ଶକ ବନ୍ଧୁ, ଆଜି ସାଧୁବାଣୀର ସୁନ୍ଦର ପଦଟିଏ ନେଇଛେ। ପଦଟି ହେଲା ଯେ ମାଛ ମାଂସ ଭକ୍ଷଣ ପାପ ନା ପୁଣ୍ୟ? ଦର୍ଶକ ବନ୍ଧୁ, ସୁନ୍ଦର ଉକ୍ତିଟିଏ। ଆପଣଙ୍କ ମନରେ ବି ଏହା ନିହାତି ପ୍ରତ୍ୟେକ ଦିନ ଉଙ୍କି ମାରୁଥିବ ଯେ ଆମେ ଖାଉଥିବା ମାଛ ମାଂସ ତାହା ପାପ ହେବ ନା ପୁଣ୍ୟ ହେବ। ତ ଆଜି ତାର ଡାଉଟ୍ ଆମେ କ୍ଲିଅର୍ କରିଦେବା ଯେ ସେଇଟା ଆକ୍ଚୁଆଲି ଆମ ପୁରାଣର କ'ଣ କହୁଛି। ଏଇ ବିଷୟରେ ମୁଖ୍ୟତଃ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି, ଏଇ ମାଂସ ବା ମାଛ ଖାଇବା ବିଷୟରେ ପାପ କି ପୁଣ୍ୟ। ନିହାତି ଶୁଣିବା ଭିଡ଼ିଓ ମାଧ୍ୟମରେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିନେଇଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଥିବେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆରମ୍ଭ କରିବା ସୁନ୍ଦର ଆଜି କଥା ପଦଟିଏ। ଦେଖନ୍ତୁ ଭକ୍ତ ବୃନ୍ଦ, ଦେଖନ୍ତୁ ଆମର ଶ୍ରୋତା ଜ୍ଞାନୀ ବୃନ୍ଦ, କଥା ହେଉଛି ମାଛ ମାଂସ ଆମେ ନିତ୍ୟ ଦିନ ସବୁ ସେବନ କରୁଛନ୍ତି, କିନ୍ତୁ କେବେ ବି ଚିନ୍ତା କରିଛନ୍ତି ଯେ ଆମ ପୁରାଣ ଏହାକୁ ଅନୁମତି ଦେଉଛି କି ଦେଉନାହିଁ? ତ ଏସବୁ ବୁଝିବାକୁ ଯାଇ ଗୋଟେ ସୁନ୍ଦର କଥାଟିଏ ମୁଁ କହୁଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଛୋଟ ପିଲାଦିନର କଥା। ସେ ଖେଳୁଥିବା ସମୟରେ ଦୌଡ଼ି ଦୌଡ଼ି ଆସି ଏକ ଗଛ ପଛପଟେ ଲୁଚି ଯାଇଛନ୍ତି। ସେହି ସମୟରେ ଏକ ହରିଣ ଦୌଡ଼ି ଦୌଡ଼ି ତାଙ୍କ ଆଡ଼କୁ ଦୌଡ଼ି ଆସିଲା ଏବଂ ତାଙ୍କ ପଛପଟେ ଲୁଚିଗଲା। ଶିକାରୀଟି ପହଞ୍ଚିଗଲା। ଶିକାରୀଟି କହିଲା, "ସିଏ ହେଉଛି ମୋ ଶିକାର, ତାକୁ ଆପଣ ଛାଡ଼ନ୍ତୁ, ମୁଁ ତାକୁ ମାରି ମାଂସ ଖାଇବି।" ହରିଣର ଆଖି ପୁରା ଲୋତକ ଧାର ଧାର, ଡର ମନରେ ତାର ଘର ବସିଛି। ସେ କହିଲେ, "ନାହିଁ, ମୁଁ ଦେବି ନାହିଁ। ଯେହେତୁ ସେ ମୋର ଆଶ୍ରାୟୀ, ମୁଁ ତାକୁ ଆପଣଙ୍କୁ ଦେବି ନାହିଁ।" ନା, "ସିଏ ମୋର ଖାଦ୍ୟ ଆଜି, ତାଙ୍କୁ ଜଲ୍ଦି ଛାଡ଼ନ୍ତୁ।" ଇଏ ଛାଡ଼ିଲେ ନାହିଁ ଏବଂ ସେଇଠି କହିଛନ୍ତି ଯେ ମାଂସ ଭକ୍ଷଣ କରିବା ବା କାହାକୁ ମାରିବା ଏହା ପାପ ଅଟେ, ତମେ କ'ଣ ଜାଣିନାହ? ଶିକାରୀଟି କହିଛି, "ମୁଁ ତ ସେତେ ଜ୍ଞାନୀ ନୁହେଁ, ମୁଁ ସେତେ କଥା ଜାଣିନାହିଁ। ମୁଁ ଏତିକି ଜାଣିଛି ଯେ ଖାଦ୍ୟ ପାଇଁ କାହାକୁ ମାରିବା କୌଣସି ପାପ ହୁଏ ନାହିଁ, ବରଂ ତାକୁ ତା ଜୀବନ ବନ୍ଧନରୁ ମୁକ୍ତି ଦେଇଦେବା ବୋଲି ମୁଁ ଭାବିଥାଏ।" ସେଇଠି ସେ ଶ୍ରୀକୃଷ୍ଣ ଭାବିଛନ୍ତି ଯେ ଇଏ ତ ସେତେ ଜ୍ଞାନୀ ନୁହେଁ, ଏତେ ଭିତର ରହସ୍ୟ କଥା ଜାଣିବା ସମ୍ଭବ ନୁହେଁ। ତ ସେଇଠି ସିଏ ଗୋଟିଏ କଥା କହିଛନ୍ତି। ଶବରୀ ଯେଉଁ ଆମର ଶିକାରୀ ଜଣକ, ସେ ଶୁଣିଛି ସେ କଥାକୁ। କ'ଣ ନା ଗୋଟିଏ ରାଜ୍ୟରେ ରାଜା, ମନ୍ତ୍ରୀ ସବୁ ଦରବାର ବସିଛି। ସେଠି ଖାଦ୍ୟ ସଙ୍କଟାପନ୍ନ ଦେଖାଦେଇଛି। କେମିତି ଦୂର କରାଯାଇପାରିବ, ସେ ପ୍ରସ୍ତାବ ସବୁ ରାଜ ଦରବାରରେ ଗୃହୀତ ହେଉଛନ୍ତି ସମସ୍ତେ। କେମିତି କ'ଣ କଲେ, କେଉଁଟା କେଉଁ ଖାଦ୍ୟ ପଦାର୍ଥଟା ସହଜ ଉପାୟରେ, ସରଳ ଉପାୟରେ ହେଇପାରିବ, ଶସ୍ତା ସୁନ୍ଦର ହେଇପାରିବ, ସେ ସବୁ ସେମାନେ ସେଠି ଆଲୋଚ୍ୟ କରିକି ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେବେ। ତ ଯିଏ ଯାହାର ମନ୍ତବ୍ୟ ଦେଉଛି। କିଏ କହୁଛି ଗହମ ଚାଷ କଲେ ହେବ, ତ କିଏ କହୁଛି ଧାନ ଚାଷ କଲେ ହେବ, କିଏ କହୁଛି ମାଣ୍ଡିଆ ଚାଷ କଲେ ହେବ। ସେହି ସମୟରେ ଜଣେ ମନ୍ତ୍ରୀ, ଯିଏକି ମାଂସ ପ୍ରତି ତାର ବହୁତ ଦୁର୍ବଳତା ଥାଏ ଆଉ ଶିକାର କରିବା ପାଇଁ ସେ ବହୁତ ପସନ୍ଦ କରନ୍ତି, କହିଲା, "ଏଇଟା ହେଉଛି ଠିକ୍ ସମୟ, ଯେଉଁଟା ଶସ୍ତା ସୁନ୍ଦର ଦେଖାଇ ମାଂସ ବା ଶିକାରୀକୁ ଶିକାର କରିବା। ଏଇଠି କହିଦେଲେ ଯେମିତି ହଉ ରାଜାଙ୍କ ପାଖରୁ ଅନୁମତି ପାଇଗଲେ ମୋ ପାଇଁ ଭଲ ହେବ।" ସେ ଆଜ୍ଞା କହିଛି ଯେ ମହାରାଜ, ମାଂସ ହେଉଛି ଶସ୍ତା ସୁନ୍ଦର ହେବ ରାଜ୍ୟ ପାଇଁ। କେମିତି ନା ସେଥିରେ ଆଜ୍ଞା କିଛି କୌଣସି ପଇସା ପତ୍ର ଲଗେଇବା ଦରକାର ନାହିଁ। ଶିକାର କରିବ, ମାରିକି ମାଂସ ଖାଇବ। ତ ମନ୍ତ୍ରୀକୁ ଟୋଟାଲି, ପ୍ରଧାନମନ୍ତ୍ରୀକୁ ଏହା ଟୋଟାଲି ପସନ୍ଦ ହେଲା ନାହିଁ। ରାଜଦରବାରରେ ଏସବୁ ଆଲୋଚ୍ୟ ହେଲା। ତ ନେକ୍ସଟ ଦିନ ତା ଗୃହୀତ ହେବ ବା ସିଦ୍ଧାନ୍ତରେ ହେବ, ତା ଡିକ୍ଲେୟାର ହେଇଗଲା। ରାଜା ସେଦିନକ ପାଇଁ ସେଠି ସ୍ଥଗିତ ରଖିଲେ। ତ ମନ୍ତ୍ରୀ କ'ଣ କରିବେ ଯେ ସେ ଚିନ୍ତା କଲେ, ଯଦି ଏଇଟାକୁ ପ୍ରଶ୍ରୟ ଦିଆଯିବ ତେବେ ଏହା ଗୋଟେ ବହୁତ ଖରାପ କାମ ହେଇଯିବ। ତ ସେ ଗୋଟେ ବୁଦ୍ଧି ପ୍ଲାନ୍ କରିକି କ'ଣ କଲେ ନା, ସିଏ ସେ ମନ୍ତ୍ରୀ ଘରକୁ, ଯେତେ ସବୁ ମନ୍ତ୍ରୀ ମଧ୍ୟ ତାଙ୍କୁ ସମ୍ମତି ଦେଇଥିଲେ ଯେ ହଁ, ସେ ମନ୍ତ୍ରୀ ଜଣକ ଯାହା କହୁଛି ଠିକ୍ କଥା, ସେଇ ସବୁ ମନ୍ତ୍ରୀ ଘରକୁ ସେମାନେ ଗଲେ। କ'ଣ କହିଲେ ଯେ ଏମିତି ରାଜା ଅସୁସ୍ଥରେ ପଡ଼ିଛନ୍ତି, ତ ଆପଣ ଗୋଟେ କାମ କରନ୍ତୁ, ମୁଁ ଲକ୍ଷେ ଟଙ୍କା ଦେଉଛି ଆଉ ଆପଣଙ୍କର ହୃଦୟର ମାଂସ, 2 ପୁଟୁଳା ମାଂସ ଦିଅନ୍ତୁ, ଯାହାକି ବୈଦ୍ୟ କହିଛନ୍ତି ସେ ଖାଇଲେ ତାଙ୍କ ଦେହ ଭଲ ହେଇଯିବ। ମନ୍ତ୍ରୀ, ସବୁ ମନ୍ତ୍ରୀ ଗୁଡ଼ାକ ଚିନ୍ତାରେ ପଡ଼ିଗଲେ। ମନ୍ତ୍ରୀ କ'ଣ କ'ଣ କରିବ? ଇଏ? ସେ ପ୍ରଧାନମନ୍ତ୍ରୀ କହୁଛି, ଆଜ୍ଞା ମୁଁ ଲକ୍ଷେ ଟଙ୍କା ଦେଉଛି, ଆପଣ ଆଉ କିଏ ମନ୍ତ୍ରୀ ପାଖରୁ ପାଇବେ କି ଦେଖନ୍ତୁ, ମୋତେ କ୍ଷମା କରନ୍ତୁ। ବହୁତ କାକୁତି ମିନତି ହୋଇ ସିଏ ତାଙ୍କୁ ଲକ୍ଷେ ଟଙ୍କା ଦେଇଛି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମଧ୍ୟ ଲକ୍ଷେ ଟଙ୍କା ନେଇକି ଆଉ ଜଣଙ୍କ ପାଖକୁ ଯାଇଛନ୍ତି। ଏମିତି ଗୁଟି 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 କରି ସମସ୍ତ ମନ୍ତ୍ରୀ ପାଖକୁ ଯାଇଛନ୍ତି ଏବଂ ସମସ୍ତଙ୍କ ପାଖରୁ ଲକ୍ଷେ ଦେବେ କ'ଣ, ପୁଣି ଲକ୍ଷେ ପାଇଛନ୍ତି। ଶେଷରେ ଯେଉଁ କୂଟ ପ୍ରକୃତି ଲୋକ ଖଳ ଯେ ଚିନ୍ତା କରିଥିଲା ଯେ ଏଇଟାକୁ ପାସ୍ କରି ନେବ ଶିକାରଟାକୁ ବା ମାଂସ ବା ଶିକାର କରିବା ପୁରା ପାସ୍ କରି ନେବ ରାଜଦରବାରରେ ଦେଇକି, ତ ଖୋଲା ଆମରେ ସେ ମାରି ଚାଲିବ ଜୀବଜନ୍ତୁମାନଙ୍କୁ ଏବଂ ମାଂସ ଭକ୍ଷଣ କରିବ, ସେ ମନ୍ତ୍ରୀ ପାଖକୁ ଲାଷ୍ଟରେ ଯାଇଛନ୍ତି ଏବଂ ସେ ଏଇ କଥା ହିଁ କହିଛନ୍ତି। ସେ ଏକଥା ଶୁଣି ସଡନ୍ କିନା ଧଡ଼କିନା ଘୋଡ଼ା ଉପରେ ବସିକି ପଳେଇବା ପାଇଁ ବାହାରିଛନ୍ତି। ସେ କହିଲେ, ରହିଯାଅ, ତୁମକୁ ଯିବା ପାଇଁ ପଡ଼ିବନି, ତ ମୁଁ ଗୋଟେ କ'ଣ କରିବା ଦେଖିବା। ଆଉ ତା କତରୁ ମଧ୍ୟ ସେ ଲକ୍ଷେ ନେଇକି ଆସିଛନ୍ତି। ସକାଳ ହେଲା, ରାଜଦରବାର ବସିଲା। ରାଜଦରବାରରେ ଏସବୁ କଥା ପଡ଼ିଗଲା। ତ କ'ଣ କରାଯିବ? ମାଂସ ଶିକାର କରିବା ସେଇଟାକୁ ପୁରା ଚୂଡ଼ାନ୍ତ କରାଯିବ କି ନା ଆଉ କ'ଣ କଥା? ତ ସେଇଠି ସେ ରାଜା ସେ ଆଲୋଚକ କରିଛନ୍ତି। ସେହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମହାରାଜ, ମୁଁ ଆପଣଙ୍କୁ କିଛି ଦେବି। ସେ ଟୋଟାଲି ସ୍ୱର୍ଣ୍ଣ ମୁଦ୍ରା, ଯେତେ ସବୁ ସ୍ୱର୍ଣ୍ଣ ମୁଦ୍ରା ସେ ଗୁଛିଥିଲେ, ଏସବୁ ତାଙ୍କ ଆଗରେ ରଖିଲେ। ଏ କହିଲେ, ଏ କ'ଣ ପ୍ରଧାନମନ୍ତ୍ରୀ? ନା, ଏସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଏସବୁ ମନ୍ତ୍ରୀମାନେ ଦେଇଛନ୍ତି। ନା, କ'ଣ ପାଇଁ ଦେଇଛନ୍ତି, କ'ଣ କଥା ଖୋଲିକି କୁହ। ସେ ସେଇଟାରେ ଖୋଲିକି କହିଛନ୍ତି, ମହାରାଜ, ଇଏ ସବୁ ନିଜ ଜୀବନ ଭୟରେ ଆପଣଙ୍କ ପାଇଁ ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି। ଦେଖନ୍ତୁ, କଥାଟା ଯେତେବେଳେ ନିଜ ଜୀବନ ପ୍ରତି ଆସିଯାଉଛି, ସେତିକି ବେଳେ ସେମାନେ ଭୟଭୀତ ହେଇ ଏସବୁ କାମ କରିଛନ୍ତି। ମହାରାଜ ସେଇଠି ବୁଝିଗଲେ ଯେ ଜୀବନ ଗୋଟିଏ ଏତେ ବଡ଼ ମୂଲ୍ୟବାନ ଜିନିଷ, ଯାହାକି ସମସ୍ତଙ୍କ ପାଇଁ ମହାନ ବା ମୂଲ୍ୟବାନ ହେଇଥାଏ। କାହାକୁ ମାରିବା ଅପରାଧ ଅଟେ ଆଉ ସମସ୍ତଙ୍କୁ ସମସ୍ତଙ୍କର ଜୀବନ ବଞ୍ଚିକି ରହିବାର ମଧ୍ୟ ଅଧିକାର ଅଛି। ସେଇଠି ରାଜା ଘୋଷଣା କଲେ ଯେ ଯିଏ ଯାହାର ଯେମିତି ଚାଷ କରୁଥିଲା ସେମିତି କରିବ ଆଉ କଷ୍ଟ କରିକି, ପରିଶ୍ରମ କରିକି ସେ ସେସବୁ ଚାଷ କରିବ। ଏ ହତ୍ୟା ଶିକାର କେହି କରିପାରିବ ନାହିଁ। ସେଇଠି ତା'ର କୂଟ ଖଳ ଯେଉଁ ମାଇଣ୍ଡ ଥିଲା ଯେ ସେ ଯେମିତି ଗୋଟେ ଶିକାର କରିବା ପାଇଁ ଆଇନଟା ପାସ୍ କରିନେବ, ସେଇଟା ଆଜ୍ଞା ତା'ର ଭଣ୍ଡୁର ହେଇଗଲା। ଆଉ ସେଇଠି ଶିକାରୀ ମଧ୍ୟ ବୁଝିଗଲା ଯେ ଆଜ୍ଞା ଏଇଟା ସତ କଥା ଯେ ଆମେ ଯାହାକୁ ଶିକାର କରୁଛେ ସିଏ ମଧ୍ୟ ଭୟଭୀତ। ଯଦି ଆମକୁ କେହି ଶିକାର କରିବ ବା ଆମକୁ କେହି ଯଦି ଆମର ଆମକୁ କେହି ହତ୍ୟା କରିବ, ତେବେ ଆମକୁ କ'ଣ ଡର ଲାଗିବ ନାହିଁ? ଆମକୁ ବି ଆଜ୍ଞା ଡର ଲାଗିବ, ଭୟ ଲାଗିବ। ତେଣୁ ତାକୁ ବି ଡର ବା ଭୟ ଅଛି। ତେଣୁ ଆମେ କାହିଁକି ଅନ୍ୟକୁ କ୍ଷତିରେ ପହଞ୍ଚିବା? ଏଇଟା ଆମର ପରମ ଅପରାଧ ହେଇଯିବ। ତେଣୁ ମାଛ ମାଂସ ଭକ୍ଷଣ କରିବା ମଧ୍ୟ ଅପରାଧ ଅଟେ, ପାପ ଅଟେ। ଏଇଟା ଆମ ଗରୁଡ଼ ପୁରାଣ କହିଛି, ଆମ ପୁରାଣରେ ବର୍ଣ୍ଣିତ ଅଛି ଆଜ୍ଞା ଯେ ମାଛ ମାଂସ ଭକ୍ଷଣ କରିବା ପାପ ଅଟେ। ଦେଖନ୍ତୁ, ଯଦି ଆପଣ କହିବେ ଗୋଟିଏ ଗୋଟିଏ ହତ୍ୟାକାରୀଟେ ହତ୍ୟା କରିକି କାହାର ଜୀବନକୁ ଯଦି ମୁକ୍ତି ଦେଇ ଦେଉଛି ଏବଂ ସେଇଟାକୁ ଯଦି ପୁଣ୍ୟ କହିବା, ଆଜ୍ଞା ସେଇଟା ପୁରାପୁରି ଭୁଲ କଥା। ତେଣୁ କରିକି ଆମେ କାହାରିକୁ ଅଯଥାରେ ବା କୌଣସି ବିନା ଦୋଷରେ କାହାରିକୁ ମାରିବା ନାହିଁ, ହତ୍ୟା କରିବା ନାହିଁ, ଏହା ନିଷ୍ପତ୍ତି ନେବା ଉଚିତ ଏବଂ ଏହା ମାନିଲେ ଆପଣଙ୍କର ଭଲ, ଆପଣଙ୍କର ପରିବାର ମଧ୍ୟ ମଙ୍ଗଳ। ଏଇଟା ଆଜ୍ଞା ଏହା ହିଁ କରନ୍ତୁ। ଆଉ କିଛି ଲୋକ ମଧ୍ୟ ଡାଉଟ୍ ରଖିଥିବେ ନିଶ୍ଚିତ ଯେ ତେବେ ଆମେ ଯେଉଁ ସବଜି ପନିପରିବା ଖାଉଛେ, ତାକୁ ମଧ୍ୟ କାଟୁଛେ। ଆଜ୍ଞା ଦେଖନ୍ତୁ, ସେଇଟା ଆମ ପୁରାଣ ଅଲରେଡ଼ି ତାକୁ ସ୍ୱୀକୃତି ଦେଇଛି। ସେମିତି ଧରିବା ପାଇଁ ଗଲେ ବହୁତ କିଛି କଥା। ତେଣୁ ଆପଣ ଯେଉଁଟା ଆମର ପୁରାଣ ସ୍ୱୀକୃତି ଦେଉଛି, ଆମେ ସେଇଟା ମାନିଲେ ଆମର ଭଲ। ତ ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ରଖିଦେଇଥିବେ ଆଉ ସାଙ୍ଗସାଥିମାନଙ୍କର ସେୟାର ନିଶ୍ଚିତ କରନ୍ତୁ। କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ। ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ।